ସାଙ୍ଗ ଦାଢି ଫାଡି ରଖିଛୁ କଣ ଭଲ ମାଇକିନା ଗୋଟେ ପାଇଲେ ଗୋଟେ କାଟିଦେବୁ ନା କଣ? ରେ ଦେଖିଲୁ ସାଙ୍ଗ ଏଠି କଣ କରୁଛି କିରେ ସବୁଦିନ ଆସିକି ଏଇଠି? ଚାଲୁ ଚାଲୁ ପଚାରିଦେବା। ଏଇ ସାଙ୍ଗ ଶୁଣୁନୁ, ତୁ ଏଇ ଜାଗାରେ ଆସିକି ସବୁବେଳେ କଣ କରୁଛୁ ରେ? ଆରେ ସାଙ୍ଗ ତମେ ମାନେ କଣ ବୁଝିବ ମୋ ମନର କଷ୍ଟ। ମୋ ବାପା ଚାହୁଁଥିଲେ ମୁଁ ଗୋଟେ ଏମିତିଆ ଜାଗା କିଣିକି ଗୋଟେ ବହୁତ ବଡ଼ ଘର କରିବି, କିନ୍ତୁ ଆଜି ଯାଏଁ ମୋ ବାପା ମାଙ୍କୁ ସେ ସୁଖ ମୁଁ ଦେଇପାରିଲିନି। ହୁଏତ ଗୋଟେ 3 କୋଟିର ଜାଗା ମୁଁ ନ କିଣିପାରେ, କିନ୍ତୁ ଏଇ 3 କୋଟି ଜାଗା ଉପରେ ସବୁଦିନ ଆସିକି ମୁତି ଦେଇକି ପଳଉଛି। बेटा मन में लड्डू फूटा। ଆରେ ସାଙ୍ଗ ତୁ ଏଇଠି କଣ କରୁଛୁ? ସେଠି 3 କୋଟି ଜାଗା ଉପରେ ମୁତୁଥିଲୁ, ଏଠି 5 କୋଟି ଜାଗା ଉପରେ ହଗୁଛି। ଗନ୍ଧେଇଲା ରେ।